नमस्कार फ्रेंड्स, जय जगन्नाथ। देखंतु एबे केते बहलारी को ओ गेटअप रछि देखु छन ने पूरा गंधिया सतो धला बहला केतरा देखुन देखु छ सब 6:10 मॉर्निंग आवर सकाळ 6:10 हे छि आउ बर्तमान सुधा तिथि पर्यंत उठिनी किंतु गुल्लू उठि पडलानी देखु छि गुल्लू कोन करछि ব্রশ করব ব্রশ করি টিউশন যাব গুলি উঠি পড়লানি আর কিছু শুয়েছি দেখ মু সকাল 6:00 উঠিকি কোন কোন কলে সব কিছু করনি দেখো তো দেখো কোন কিছু ইডলি গরম গরম ইডলি সঙ্গে সাম্বার না সাম্বার না এটা গুগুনি দেব গুগুনি ইডলি কে খাইব গুগুনি কো ইডলি আমার তিথি খাইব তিথি উঠু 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 ব্রশ কর দম পিলা ধন ব্রশ করি টিউশন যাব আরে খাইবি আম গুল্লু কা সুনা গুল্লুটা দেখ উঠু বলে দেখ হোমার করনু ইহি গুয়া তিথি চাচি উঠু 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 এবেলা সকাল 6:00 করি উঠু সকাল 6:00 হল সকাল 6:00 কোন কোন কলি দেখুছি আউ দিনরে কোন চলছি মোর অলরেডি তরকারি হে সাল্লানি ইডলি বসেইছি ইডলি হেলা পরে সতি ভিতরে তিথি আমার উঠিব উঠিকি তাকে ব্রশ হব কিতে কাম হচ্ছে উঠু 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 হোমার তোর যে গুড মর্নিং কই দে তো কই দে গুড মর্নিং কই দে তার উঠিয়াকু ইচ্ছা নাই গে জমা তো জবরদস্ত উঠুছি সে কোন করি এই মো পাউঞ্জ খসি গলা এই মো পাউঞ্জ রে খসি গলা রে দে এই গুল্লু কাই টান দিলা গুল্লু কাই দিলা দেখি গুড মর্নিং দে কই দে গুড মর্নিং কই দে ନାଇଁ ଆମ ତିଥି ବ୍ୟସ୍ତ ଅଛି ସିଏ ଯିବ ବ୍ରଶ କରିବ ଖାଇକି ଟ୍ୟୁସନ୍ ଯିବ ତାପରେ ଆମେ କଥା ହେବା ହଁ ହୋମୱାର୍କ କରିବି ପୁଣି ଟ୍ୟୁସନ୍ ଯିବ ହୋମୱାର୍କ କଲା ପରେ କଥା ହେବା ଆଉ ଟିକେ ପରେ ହଉ ରଖୁଛି ଆଉ ହୋମୱାର୍କ କରିବ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ନାଇଁ ସେ କହିବନି ହେଲେ ଏବେ ଉଠିଲେ ତାର ବ୍ୟସ୍ତ ଅଛି ପୁରା ଆଉ ଇଡ଼ଲି ହେଉଛି ଇଡ଼ଲି ହେଲା ପରେ କ'ଣ ହେଉଛି ଦେଖେଇବି ଆମ ତିଥିର ବ୍ରଶ କରିବାକୁ ଦେଖନ୍ତୁ ପେଷ୍ଟ କରୁଛି ସେ ଇଡ଼ଲି ଚଣା ଆଳୁ ତରକାରୀ ଗୁଗୁନି ସରିଗଲା ହେଲା ଆଉ ତରକାରୀ ନାଇଁ ସରିଗଲାଣି ଆଜି ଯିଏ ଯାହାର ଖାଇକି ପଳେଇଲେ ମୁଁ ଏକୁଟିଆ ରହିଲି ବାକି ଇଡ଼ଲି ତରକାରୀ ତିଥି ଆଜି ହୋମୱାର୍କ କରିନଥିଲା ବୋଲି କାନ୍ଦୁଥିଲା ଯିବିନି ଟ୍ୟୁସନ୍ ବୋଲି ପଳେଇଲା ତଥାପି ବୁଝିବାରୁ ଗଲା ଆଉ ଆମ ସାର୍ ତ ଖାଇକି ତାଙ୍କର କାମରେ ପଳେଇଲେଣି ମୁଁ କଲି ଚଣା ଆଳୁ ତରକାରୀ ମାନେ ଗୁଗୁନି ଟାଇପ୍ର ହେଇଛି ଗୁଗୁନି ନୁହଁ କିନ୍ତୁ ଗୁଗୁନି ପ୍ରକାର ଅର୍ଡ଼ର୍ରେ ରୋଷେଇ ବି ସରିଗଲାଣି ମୋର ଖାଲି ଇଡ଼ଲି ତରକାରୀ ଏବେ ସକାଳେ ଜଳଖିଆ ଗଲା ରୋଷେଇ କରିଛି ଆଜି ସେଇ ତରକାରୀ ଡାଲି ବିନ୍ସ ଆଳୁ ଭଜା
ଭାତ ହେଇଗଲାଣି, ଭାତ ଟିଫିନ୍ରେ ନେଇକି ପଳେଇଲେ ସାଙ୍ଗରେ, ଆଉ ଇଡ଼ଲିଟା ଖାଇକି ଗଲେ ସକାଳୁ ରୋଷେଇ କରିଦେଉଛି। ଆଜି ଉଠିଲୁ 3:30, 3:30 ଉଠିକି ଭାତ ତରକାରୀ ଭଜା ଡାଲି ଏତିକି ରୋଷେଇ କଲେ, ଟିଫିନ୍ ଧରିଗଲେ ଆଉ ଇଡ଼ଲି ତରକାରୀ କଲେ ଖାଇଲି। ମୁଁ ଭାବନ୍ତୁ ଏତିକି କାମ ହେଉଛି। ଆଉ ଏବେ ଗୁଡ଼ୁ ଶୋଇଛି, ଇଏ ବୋଲି ଚାଲିଛି ଆମର ଥଣ୍ଡା। ଆଉ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି ଦେଖେଇବି। ଓକେ ତୁ ଭଲ ଦେଖୁନୁ, 1:8 ଲେଖିଛି, 2:28 ଲେଖିଛି, ମତେ କହୁଛୁ ଯେ କୋଉଟା ଭୁଲ କରୁଛି ମତେ ଦେଖାନ୍ତୁ। ସେଇଟା ନାଇଲେ ସେଇଟା ଲେଖ ବୋଲି ଲେଖିଛି, ଏଇଟା ନା ଏଇଟା କହ, ଏଇଟା କହ, ତୁ ସେଇଟାକୁ ଆଉ ଥରେ ଭୁରୁ ଦଉଛୁ କଣ? ଏଇଟା କୋଉଟା? ଏଇଟା ଏଇଟା 8, ଏଇଟା 18, ଏଇଟା 28, ଏଇଟା 38, ଏଇଟା 48। ମତେ ଦୋଷ ଦେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଠିପଡ଼ା, ମାନେ ଆମ ଗାଁ ପାଖର। ଆଉ ଏଇଠି ମାନେ କାଳୀ ମନ୍ଦିର ପ୍ରତିଷ୍ଠା ହେଉଛି ଦେଖନ୍ତୁ। ତ କାଳୀ ମନ୍ଦିର ପ୍ରତିଷ୍ଠା ପାଇଁ ଏଇଟା ନାମ ଯଜ୍ଞ ଚାଲିଛି, ଆମେ ନାମ ଯଜ୍ଞ ଦେଖିବାକୁ ଆସିଲୁ ଏଠି। ଅଲରେଡ଼ି ଆମେ ଏଠି ପେମେଣ୍ଟ ଏଇଟା ନାମ କାଳୀ ମନ୍ଦିର ଏଇଟା ପ୍ରତିଷ୍ଠା ହେଉଛି ଆଜି। ଆମେ ଏଠିକି ପୂର୍ବଥର ଆସିଥିଲୁ ଆଉ ତା ପାଇଁ ପେମେଣ୍ଟ ଦେଇକି ଯାଇଥିଲୁ ଏଠି। ତ ଆଜି ଆସିଲୁ ପୁଣି, ଏଇଟା ଦେଖନ୍ତୁ ଏଇଟା ମନ୍ଦିର, ମାନେ ପ୍ରାଣ ପ୍ରତିଷ୍ଠା ଏପର୍ଯ୍ୟନ୍ତ ହେଇନି। ପ୍ରାଣ ପ୍ରତିଷ୍ଠା 9 ଲାଷ୍ଟ, ମାନେ ଆଜି ସନ୍ଧ୍ୟା 7:00-8:00 ହେବ, ହେଇନି ଏପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା। କିନ୍ତୁ ମନ୍ଦିର ଦେଖନ୍ତୁ ଚାରିକତି ଦେଖୁଛନ୍ତି, ଏଇଟା ମନ୍ଦିର ପ୍ରାଙ୍ଗଣଟା, ଏଇଟା ମନ୍ଦିର ଭିତରେ ପ୍ରତିଷ୍ଠା ଦେଖନ୍ତୁ। ଇଆଡ଼େ ଖାଇବା ପାଇଁ ଅନ୍ନଯଜ୍ଞ ହେଲେ ହେଉଛି, ତ ଏପଟେ ଖାଇବା ପାଇଁ ଲୋକମାନେ ଆସୁଛନ୍ତି ଦେଖନ୍ତୁ। ଏ ଭିତରେ ଖାଇବା ହେଉଛି, ସମସ୍ତେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏ ଭିତରେ ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି। ଆମେ ଯେହେତୁ ଏଠି ଆସିଲା ବେଳକୁ ହେଇଗଲାଣି 2:30, ତ ଲୋକମାନେ ଖାଲି ହେଇଗଲେଣି, ଅଳ୍ପ ଅଳ୍ପ ଅଛନ୍ତି ଲୋକ, ଆଉ ବେଶୀ ଲୋକ ବି ନାହାନ୍ତି। ତ ଆମେ ଏଠି ଖାଇକି ଯିବୁ ବୋଲି ଆସୁଛୁ ଦେଖନ୍ତୁ। ଅଧା ଅଧା ଲୋକ ବସିଛନ୍ତି, ଖାଇ ବସିଛନ୍ତି, ଆହୁରି ପୁରା ସରିନି ଦେଖନ୍ତୁ, ଖାଇ ବସିଛନ୍ତି। ତ ଆମେ ହେଲେ ଏଠି ଖାଇକି ଯିବୁ। ମନ୍ଦିର ଯେହେତୁ ପ୍ରାଣ ପ୍ରତିଷ୍ଠା ହେଇନି, ତ ଠାକୁରଙ୍କ ଦର୍ଶନ ହେଇପାରିଲାନି, କେବଳ ମନ୍ଦିର ବେଢ଼ା ଆଉ ମନ୍ଦିର ମାନେ ଯେଉଁ ଜାଗାରେ ଆସ୍ଥାନ ହେବ ସେଇ ସ୍ଥାନଟା ହିଁ ଦେଖିଦେଇ ଆସିଲୁ ଦେଖନ୍ତୁ। ଭାତ ଆଉ ଡାଲମା ଖାଇବା ପାଇଁ ଆମେ ବସିଲୁଣି, ଖାଇବା ପାଇଁ ଏଠି ଭାତ ଡାଲମା ହେବ ଖାଇବା ଦେଖନ୍ତୁ। ଲୋକମାନେ ଖାଇକି ଉଠିସାରିଲେଣି, ଆମେ ଅଳ୍ପ କେତେ ଜଣ ଅଛନ୍ତି, ବାକି ସବୁ ଖାଇସାରିଲେଣି। ଆଉ ଏବେ ଖାଇବା ସରିଲା ଆମେ ବାହାରିକି ଯାଉଛୁ ଏବେ ଦେଖନ୍ତୁ, ଦେଖାଉଛି ସେ ଏରିଆ ମାନେ ସେ ମନ୍ଦିର ପାଖରେ କେତେ ଦୋକାନ ଅଛି କ'ଣ। ମୁଁ ଗୋଟେ ସାଇଡ଼ ହିଁ କ୍ଲିକ୍ କଲି, ଆର ସାଇଡ଼ଟା କରିନି। ଗୋଟେ ସାଇଡ଼ରେ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ ଭିତରେ ଦେଖାଯାଉଛି ମନ୍ଦିରଟା, ସେ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ବାହାରେ କ'ଣ କ'ଣ ଅଛି ଦେଖାଉଛି ଦେଖନ୍ତୁ। ହଁ, ଖେଳଣା ଖାଇବା ଗୁପ୍ଚୁପ୍ ଏସବୁ ପଡ଼ିଛି ଏଠି, ପୁରା ଫ୍ରିରେ ଦେଖେଇ ହେଉନି ଯେହେତୁ ଗାଡ଼ିରେ ବସିକି ଯାଉଛୁ, ତ ଦେଖେଇ ପାରୁନି ହେଲା। ଏବେ ଆର ସାଇଡ଼୍ରେ ବି ଲୋକମାନେ ଅଛନ୍ତି, ଆମେ ଗୋଟେ ସାଇଡ଼୍ ମୁଁ ଦେଖେଇଲି ଦେଖନ୍ତୁ। ଫ୍ରେଣ୍ଡସ୍, ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗୁଛି ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଫ୍ରେଣ୍ଡସ୍ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଲେ କରନ୍ତୁ।
আজি আমরা রাতিরে টিফিন আও করা হেলা আর মিস বন্ধা হলানি কি কিছু নাই জলিয়া খাই আজি রাতে রইজু রহুচি আজি পাই ভিডিও এতি কি দেখন দু কোন হচ্ছে কোন নাই ওকে ফ্রেন্ডস বাই বাই টেক কেয়ার মাউ লাইক জামেছে ରାନ୍ଧିଲି ଆଉ ଗୋଟିଏ ଦିନର ଗୋଟିଏ ଓଳି କଣ କରିବା ଦଉଛି ବରାକୁ ତରକାରୀ କିଣା ବରା ଭଣ୍ଡାକୁ ତରକାରୀ କରିଦେଉଛି ଆଉ ଆଜ୍ଞା ସତ କହୁଛି ଚାରି ଦିନ ବଡ଼ କଷ୍ଟରେ ରାନ୍ଧିଲି ଆଜ୍ଞା ତିନି ଦିନ ତିନି ରାତି ଗୋଟେ ଦିନ ଆଉ ଗୋଟେ ରାତି ଆଡ଼ଜଷ୍ଟ କମ୍ କରିବା ମାଗୁ କହିବାଟା ସହଜ କରିବାଟା କଷ୍ଟ ଆଜ୍ଞା ଆଡ଼ଜଷ୍ଟ କରୁଛି ଝିଅକୁ କହିଲି ଆଡ଼ଜଷ୍ଟ କରୁଛି ରାତି ନଅଟା ହେଲାଣି ନଅଟା ହେଲାଣି ଆଜି ରୋଷେଇ କରୁଛି ଚଳେଇ ଦେବା ହେଲା ହେଲା